ଆଶା କରୁଛି ସବୁ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ଭଲରେ ଥିବେ। ବହୁତ ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ମୋତେ ଟିକେ କ୍ଷମା କରିବେ। ବହୁତ ଦିନ ପରେ ପଡ଼ିବାକୁ ଯାଉଛି ଆମ ଘରର ଛାତ, ସେଥିପାଇଁ ମୋ ଧନିଆ ଏଠି କରୁଛି ନାଟ। ଫୁଲ, ଚନ୍ଦନ, ନଡ଼ିଆ ଠାକୁରଙ୍କୁ ଦେଇ ଛାତ ପକା କାର୍ଯ୍ୟକ୍ରମ ଗଲା ଆରମ୍ଭ ହୋଇ। ଆସି ପହଞ୍ଚିଗଲା ସବୁ ଯନ୍ତ୍ରପାତି, ଦେଖାଯାଉଥିଲା ଯେମିତି ଗୋଟେ ଜିଅନ୍ତା ହାତୀ। ମିସ୍ତ୍ରୀ ଯନ୍ତ୍ରପାତି ସବୁ ସେଟ୍ କରି ଥାକ ମାରି ରଖିଦେଲେ ସିମେଣ୍ଟ ଜରି। ବାଲି, ଗୋଡ଼ି, ସିମେଣ୍ଟକୁ ଭଲ ଭାବରେ ଗୋଳେଇ ଦେଇ ଗୋଟେ ଛୋଟ ଗାଡ଼ିରେ ବୋହି ନେଇ ଯାଉଥିଲେ ଜଣେ ମିସ୍ତ୍ରୀ ଭାଇ। ଏବେ ଆସିଗଲା ଭୋଜନର ପାଳି। ଲୋକମାନେ ବସିଗଲେ, ତାଙ୍କୁ ବଣ୍ଟାଗଲା ଥାଳି। ମିସ୍ତ୍ରୀ ଭାଇ ଓ ଭଉଣୀମାନେ ଖୁବ୍ ଆନନ୍ଦରେ ଖାଇଲେ। ଖାଇବାଟି ବହୁତ ଭଲ ହୋଇଛି ବୋଲି ଆମକୁ କହିଲେ। ବଗା ଓ ସୁନୀଲଙ୍କର କିଛି ନଥିଲା କାମ, ଶୁଖିଲାରେ ଠିଆ ହୋଇ ହୋଇ ଖାଲି କରୁଥିଲେ ଆରାମ। ଭାରି ଖୁସି ଲାଗିଲା, କାହିଁକି ନା ଛାତ କାମ ମୋର ପୁରା ସମ୍ପୂର୍ଣ୍ଣ ହେଲା। ଏବେ ମୋ ଧନର ପାଦ ପଡ଼ି ମୋ ଘରଟି ପୁରା ଧନ୍ୟ ହେଲା।